ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆପଣ ନିଜେ ଦେଖିବେ, ଖୁସି ଲାଗିବ ଆପଣଙ୍କୁ। ଦେଖିବେ ଆପଣ କେମିତି ଭିଡ଼ିଓ ଭଲ ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଆପଣ ଯଦି ଘରେ ବସି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋ ଭଳି ବିଜନେସ୍ କରନ୍ତୁ, ଦୁଇ ପଇସା ଆପଣ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ ପ୍ଲିଜ୍। ଏଇଟା ହେଉଛି ଆକ୍ଚୁଆଲି ନାଇଟି। ମୁଁ ଗୋଟେ ଛୋଟ ବିଜନେସ୍ ଏଇଠି ଆରମ୍ଭ କରିଛି ନା, କପଡ଼ା ଆଣିକି ନିଜେ ଷ୍ଟିଚିଂ କରିକି ନିଜେ ଏଇଠି ବିକ୍ରି କରୁଛି। ମାର୍କେଟରେ ଯେଉଁ ରେଟ୍ ଅଛି, ସେମ୍ ରେଟ୍ରେ ମୁଁ ଏଇଠି ବିକ୍ରି କରୁଛି। କାହିଁକି ନା ମୁଁ ଯଦି ଅଧିକା ରେଟ୍ରେ ବିକ୍ରି କରିବି, ଲୋକ ମୋଠୁ କିଏ ବି ନେବେନି। ତ ମୋତେ ଦେଖନ୍ତୁ, ମୁଁ ନିଜେ ଯାହା ପାରିଲି ଡିଜାଇନ୍ ଦେଖିକିରି କରିଦେଲି ଆଉ ମୁଣ୍ଡ କିଛି ଜୁଟିଲାନି। ଦେଖନ୍ତୁ ଡିଜାଇନଟା, କପଡ଼ା ଦେଖୁନ। ଆପଣ ଯଦି ମାର୍କେଟ ଯିବେ ନା, ଏମିତି କପଡ଼ା ଚାହୁଁଥିବେ ମାନେ ପିନ୍ଧିବା ପାଇଁ, ଆପଣ ପିନ୍ଧିପାରିବେନି। କାହିଁକି ନା ଏମିତି କପଡ଼ା, ଏଇ କପଡ଼ା ଆପଣ ଡିଜାଇନ୍ ହିସାବରେ ଦେଖନ୍ତୁ, ମାର୍କେଟରେ 350, 400 ଆପଣ ମାନେ ବହୁତ ରେଟ୍ କହିବେ। ତ ଏଇଟା ଆରାମରେ ଆପଣ ମୋ ପାଖରୁ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ପୁରା କମ୍ ରେଟ୍ରେ ବି ଆପଣ କପଡ଼ା ନେଇପାରିବେ, ଷ୍ଟିଚିଂ କରି ଦୁଇ ପଇସା ଇନକମ୍ କରିପାରିବେ। ମୁଁ ଆଗକୁ ଆହୁରି ଦେଖାଉଛି, ଦେଖନ୍ତୁ। ଏଇଟା ଆଉ ଗୋଟେ ଡିଜାଇନ୍ ଦେଖାଉଛି। ତାମିଲନାଡ଼ୁରେ ଯେଉଁମାନେ ବି ଅଛନ୍ତି, ଓଡ଼ିଆ, ହିନ୍ଦୀ ହଉ କି ଯିଏ ବି ହଉ ଅଛନ୍ତି, ପ୍ଲିଜ୍ ଆପଣ ଏଇଠିକି, ମୁଁ ଆପଣଙ୍କୁ ଆଡ୍ରେସ୍ ମେନସନ୍ କରିଦେଇଥିବି, ନମ୍ବର ବି ଦେଇଥିବି, କଣ୍ଟାକ୍ଟ କରିପାରନ୍ତି। ଯିଏ ବି ଚାହୁଁଛନ୍ତି ନେବା ପାଇଁ ବି, ସିଲେଇ ଦେବା ପାଇଁ ବି ଯାଉଛନ୍ତି, ଏଥିରେ ସବୁ ଷ୍ଟିଚିଂ ହେଉଛି। ବ୍ଲାଉଜ୍, ଲେହେଙ୍ଗା, ଏନିଥିଙ୍ଗ, ପୁରା ଏନି ସବୁ ଜିନିଷ ଏଠି ଷ୍ଟିଚିଂ ହେଉଛି ପୁରା କମ୍ ଦାମରେ। ତାମିଲନାଡ଼ୁର ଗୋଟେ ବ୍ଲାଉଜ୍ ମାର୍କେଟରେ କହିବାକୁ ଗଲେ ବହୁତ ଡିଜାଇନ୍ ନେଇ ନେଉଛନ୍ତି। ମୋର ଗୋଟାଏ ସେମ୍ ରେଟ୍ ରହିବ ଡିଜାଇନ୍ର। ସେଟା ଆପଣଙ୍କୁ ମୁଁ ଆପଣ ହ୍ୱାଟ୍ସଅପ୍ କଲେ ମୁଁ କହିଦେବି ଆପଣଙ୍କୁ। ଦେଖନ୍ତୁ, ଏଇ ଡିଜାଇନ୍ ଦେଖନ୍ତୁ କେମିତି କେତେ ବଢ଼ିଆ ହେଇଛି। ଏ ଡିଜାଇନଟା ଆକ୍ଚୁଆଲି ଏଇଠି ସାଇଡ଼୍ ଘରେ ମୋର କପଡ଼ା ନିଜେ ଚଏସ୍ କରିକି ନିଜେ ଗୋଟେ ଦେଖନ୍ତୁ ଡିଜାଇନ୍ ଦେଇଥିଲେ। ସେ ନିଜେ ଗୋଟେ ଡିଜାଇନ୍ ଦେଇଥିଲେ, କହିଲେ ଫାଷ୍ଟ ଏଇ ଡିଜାଇନଟା କର ବୋଲି ମୁଁ ତାଙ୍କର କରିଥିଲି। ଆପଣ ରେଟ୍ ବି ଯଦି ଦେଖିବେ ନା, ବହୁତ କମ୍ ରେଟ୍ରେ, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଫିନିସିଂ ଦେଖନ୍ତୁ, ପୁରା ପାଇପିନ୍ ହେଇଛି। ଦେଖନ୍ତୁ, ଏଠି ପୁରା ଫିନିସିଂ ହେଇଛି। ଦେଖନ୍ତୁ, ପୁରା ମ୍ୟାଚିଂ କରିକିନା। ଏତେ କମ୍ ପ୍ରାଇସ୍ରେ ଆପଣ ମିଳିବେନି। ଏଇଟା ମାତ୍ର 250। ଆପଣ ଦେଖନ୍ତୁ, 250ରେ ମୁଁ ଏଇଟା କରିଛି, କାରଣ ମୋ ହାତ ବି ଯାଉଛି। କ'ଣ କରିବା, ଫାଷ୍ଟ କମ୍ ରେଟ୍ରେ ବିକ୍ରି କରିବାକୁ ପଡ଼ିବ ନା। କାହିଁକି ନା ଏଠି ତାମିଲନାଡ଼ୁରେ ସମସ୍ତେ ନାଇଟ୍ ପିନ୍ଧନ୍ତି, ତ ପୁରା ଶସ୍ତାରେ ବି ଏଠି ବି ମିଳୁଛି। ତ ଆମର ଏଇଟା କାହିଁକି ମୁଁ 250 ରଖିଛି, ଦେଖନ୍ତୁ। ୟାଠୁ ବି କମ୍ ରେଟ୍ ପ୍ରାଇସ୍ରେ ମିଳୁଛି। ମୋର ଫିନିସିଂ ହେଉଛି ଡବଲ୍ ଷ୍ଟିଚିଂ ଆଉ ପୁରା ହାତ ସିଲେଇ। ପୁରା ଏମିତି ନୁହେଁ ଯେ ଅର୍ଡ଼ିନାରୀ ମେସିନ୍ ମୋର, ପୁରା ମାନେ ପୁରା ଡବଲ୍ ଷ୍ଟିଚିଂ ରହୁଛି ଆଉ ପୁରା ଫିଟିଂ ବି ରହୁଛି। ଆମର ଏଠି ତାମିଲନାଡ଼ୁରେ ମାନେ ପୁରା ଫିଟିଂ ନାଇଟ୍ ପିନ୍ଧନ୍ତି। ମାନେ ଏମିତି ଓଡ଼ିଶାରେ ନୁହେଁ ଯେ ଲୁଜ୍ ନାଇଟ୍ ପିନ୍ଧିବେ, ଟିକେ ଇଏ ଲାଗିବ, କିନ୍ତୁ ଆମର ଏଠି ଫିଟିଂ ପୁରା ନାଇଟ୍ ପିନ୍ଧନ୍ତି। ତାଙ୍କ ସେମାନେ ନିଜେ ପସନ୍ଦ କରୁଛନ୍ତି କପଡ଼ା, ନିଜେ ପସନ୍ଦ କରିକିନା ମୋତେ ଦେଉଛନ୍ତି। ମୁଁ ତାଙ୍କ ମେଜରମେଣ୍ଟ ନେଇକିନା ମୁଁ ତାଙ୍କର ଷ୍ଟିଚିଂ କରିକି ଦେଉଛି, ତ ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ସେ ମୁଁ ଯେତେବେଳେ ଫାଷ୍ଟ ଆଣିଥିଲି ଯେ କପଡ଼ା ଆଣିଥିଲି, ତାଙ୍କ ମୋର କପଡ଼ା ଆଣିଥିଲି କିଣିକିନା, ତ ସେ ନିଜେ ଚଏସ୍ କରିକିନା ମୋତେ ଦେଇଥିଲେ। କହିଲେ, ଏଇଟା ମୋର ଷ୍ଟିଚିଂ କରିଦିଅ। ମୁଁ ଫାଷ୍ଟ ତାଙ୍କୁ ଦୁଇଟା ନାଇଟି ଦେଇଥିଲି। ସେ ପିନ୍ଧିଲେ, ପିନ୍ଧିକି ଧୋଇଲେ, ତାକୁ ଧୋଇଲେ, କଲର୍ ବି ଟୋଟାଲି ଫେଡ଼୍ ହେଉନି, ଛାଡ଼ୁନି। ମାନେ ସେ ନିଜେ ତାପରେ ମୋତେ 12ଟା ମୋତେ ଦେଲେ। କହିଲେ, ମୋର 12ଟା ନାଇଟି ଦରକାର। ମୁଁ ତାଙ୍କୁ 12ଟା ଷ୍ଟିଚିଂ କରିକି ଏବେ ବର୍ତ୍ତମାନ 12ଟା ମୋର ଷ୍ଟିଚିଂ ହେଇସାରିଛି। କାଲି ମୋର ଷ୍ଟିଚିଂ ସରିଲା, ନାଇଟି ଷ୍ଟିଚିଂ ସରିଲା କାଲି। ଦେଖନ୍ତୁ, ଏଇଟା ଗୋଟେ ଦେଖେଇଲି, ଆଉ ଗୋଟେ ଏଇ ଗୋଟେ କପଡ଼ା ଦେଖନ୍ତୁ। ସେଇ ସେମ୍ କପଡ଼ାର କଫି କଲର୍ ଯେ ଦେଖିଲେ, ଏଇଟା ତାର ଡିଜାଇନଟା ଦେଖନ୍ତୁ, କେତେ ବଢ଼ିଆ ଫିନିସିଂ ହେଇଛି। ଦେଖନ୍ତୁ, ଆପଣ ଯଦି ବି ତାମିଲନାଡ଼ୁ କି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ଆପଣ ନେଇକି ଯାଆନ୍ତୁ। ପୁରା କମ୍ ରେଟ୍ରେ ଆପଣ ଚଏସ୍ କରି, କପଡ଼ା ଚଏସ୍ କରି ବି ନେଇପାରିବେ। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଡବଲ୍ ଏକ୍ସେଲ୍ର ଏଇଟା। ସେ ଯିଏ ବି ନେଇଛନ୍ତି, ତାଙ୍କର ଡବଲ୍ ଏକ୍ସେଲ୍, ତ ସେ ମୋତେ କହିଥିଲେ, ମୁଁ ତାଙ୍କର ଷ୍ଟିଚିଂ କରିକି ଦେଇଥିଲି। ଦେଖନ୍ତୁ, ଏଇଟା କଲର୍ ବେକର ହେଇଯିବ। ଆଉ ଏଇଟା ବି ଗୋଟେ ଡିଜାଇନ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏକୁଟିଆ ନିଜେ ଭିଡ଼ିଓ ବନାଉଛି ନା, ମୋତେ ଟିକେ ମାନେ କମ୍ଫର୍ଟେବଲ୍ ଲାଗୁନି। ଦେନ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଗ୍ଲାସ୍ ବେକଟା ଅଛି। ଏଇ ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ କମେଣ୍ଟ ବକ୍ସରେ ପ୍ଲିଜ୍। ଏଇଟା ଗୋଟେ କଲର୍, ବହୁତ ବଢ଼ିଆ ବଢ଼ିଆ କଲର୍ ଆପଣ ଦେଖୁଛନ୍ତି ବି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବଢ଼ିଆ କଲର୍। ଆପଣ ନିଜେ ବି ଏତେ ଚଏସ୍ କରି ଆପଣ ଏଥିରେ ଆରାମରେ କୁର୍ତ୍ତି, ପ୍ଲାଜୋ ପ୍ୟାଣ୍ଟ, ଆରାମରେ ଛୋଟ ଛୁଆଙ୍କ ଡ୍ରେସ୍, ବ୍ଲାଉଜ୍ ସବୁ ବନେଇ ପାରିବେ ଆପଣ ଯେମିତି ଚାହିଁବେ। ମୁଁ ଏ କପଡ଼ାରେ ରଖିଛି ଏଇଥିପାଇଁ, ଆପଣ ଯାହା ଡ୍ରେସ୍, କୁର୍ତ୍ତି ଫୁର୍ତ୍ତି ଯାହା ବନେଇବେ, ଆପଣ ଯାହା କହିବେ ମୁଁ ଷ୍ଟିଚିଂ କରିଦେବି। ଆପଣ ଯଦି ସିଲେଇ ଶିଖନ୍ତି, ବହୁତ ବଢ଼ିଆ କଥା। ଆପଣ ନେଇକିନା ମୋ ପାଖରୁ କମ୍ ରେଞ୍ଜରେ ଆପଣ ଷ୍ଟିଚିଂ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ଭଲ ହେଇଛି ଡିଜାଇନଟା। ଦେଖନ୍ତୁ, ଏଇଠି ପୁରା ଫିନିସିଂ ଅଛି, ପୁରା ହାତ ପୁରା ଲମ୍ବା ରହିବ, ପୁରା ଫିଟିଂ ରହିବ। ମାନେ ସେ ଯିଏ ଦେଇଛି ତାର ମାପ ହିସାବରେ ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା ଦେଖନ୍ତୁ ପୁରା, ଏଇଟା ହେଉଛି ପୁରା ଫାଇନ୍ କଲର୍, ବହୁତ ସୁନ୍ଦର କଲର୍ଟା ଏଇଟା। ଏଇଟା ତାର ଗୋଟେ ମେରୁନ୍ କଲର୍ଟା ଦେଖନ୍ତୁ, ମେରୁନ୍ କଲର୍ଟା ଏଇଟା ବି। ତାର କଲର୍ ତିନିଟା କଲର୍ ବେକ ହେଇଛି ତାର। ଏଇଟା ଟିକେ ସିମ୍ପଲ୍ ଡିଜାଇନ୍ ହେଇଛି। କପଡ଼ା ଆକ୍ଚୁଆଲି ମୋ ହାତରେ ମୋତେ ପକେଇକିନା କରିବାକୁ ପଡ଼ୁଛି। ମୋତେ 250 ଟଙ୍କା ମୋ ପାଇଁ ଆକ୍ଚୁଆଲି ବହୁତ ମୋର ଲସ୍ ବି ହେଉଛି। ତ କ'ଣ କରିବା, କରିବାକୁ ତ ପଡ଼ିବ ପଡ଼ିବ ନା। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ଡିଜାଇନଟା ଦେଖିଥିଲି, କପଡ଼ାର ଡିଜାଇନଟା ତ ଦେଖନ୍ତୁ, ଏଇଟା କପଡ଼ା ଡିଜାଇନଟା। ଏଇଟା ଦେଖନ୍ତୁ, ଏ ଡିଜାଇନଟା ମୁଁ ତାଙ୍କୁ ଏଇଟା ଗୋଟେ ବ୍ଲୁ କଲର୍ ଦେଇଥିଲି, ସେଇଟା ଏଇ କଲର୍ଟା ବି ବାଛିଥିଲେ ସେ। ଦେଖନ୍ତୁ କେତେ ବଢ଼ିଆ ଫିନିସିଂ ହେଇଛି। ଦେଖନ୍ତୁ, ଏଇଟା ହେଉଛି ପରିଧାନ ଗୋଲ୍ଡର, ମୟୂରୀର ଗୋଟେ ବ୍ରାଣ୍ଡ ବି ଅଛି, ମୟୂରୀ ପରିଧାନ ଗୋଲ୍ଡ। ରହ ବାବା, ରହ ଟିକେ।